छोट कौन भाई पानी देखुन ये आहरी केते सीढ़ी पुणी तलक अच्छी सेपट गाँ टाक भी उठी जाइथिबो पानी केते जोर चलछि पानी भरा माछ पड़ुथिबे काठवाड़ा गुड़ा देख साप सुपा बहुत देवे मम्मी बोलती है
କାଉଡ଼ିଆଙ୍କ ପାଇଁ ପୁରା ସେଟଅପ୍ ହେଇଗଲାଣି ଆଉ। ବନ୍ଧ ପୁରା ହେଇଗଲା। ଗେଟ୍ ପାଖରେ ବାହାରିବା ବା ଆମ ବଙ୍କା ହରିକାକୁ ମା ଭିତରେ ଗାଡ଼ି ଶିଖାଇ ଆଣିକି ଗୋଟେ ଗେଟ୍ଟା ବନ୍ଦ ରଖନ୍ତି, ଖୋଲା ତ ଅଛି। ମୁଁ କହିଲି ପଳେଇ ସିଟି ବସ୍ ଯାଉଛି, ଆମେ ଯାଇପାରିବାନି। ଗୋଟେ ସିଟି ବସ୍ ବାହାରୁଛି ଆଉ ସିଟି ବସ୍ ରାସ୍ତା କାହିଁ? ସିଟି ବସ୍ ସେଇପଟେ ବାହାରୁନି ଏଇପଟେ ବାହାରୁଥିବ ନା ଆଉ। ଏଇଟା ଆମ ରାସ୍ତାଟା ହେଇଠି ଏଇଟା ନା। କ୍ୟାମ୍ପ ଅଛି ବୋଧେ, ପାଣି ପାଣି ନା ସେଇପଟକୁ ଯିବା। ସେଇପଟେ କାହିଁକିନା ମାଛ ଧରା ହେଉଥିବ, ଦେଖିବା। ପାଣି ବହୁଳେ ଚାଲିଛି। ନଈ ତଳେ ଭରା ଧରୁଥିବେ ମାଛ ନା। ଏ ମସୁରୀଟେ ନେଇକି ଆମେ ସେଇଠି ଘଣ୍ଟା ଠିଆ ହେଇଦେଲେ ଭଲ ହେଇଥାନ୍ତା। ଦେଖିବା ଏପଟେ ବାମଟେ ବାମଟେ ହଁ। କୋଉଠି କାଢିନେ ହେଲା ଖାଲି ହାତ ଆଉ ଅର୍ଥ କଣ କରିବି? ସେ କଣ ଖୋଜିବା? ମାଛ ଯୋଉଠି ଧରା ହଉଛି।
କଇଁଛଟା ଦେଖ ସେଇଠି କଇଁଛ କଇଁଛ ହଁ ତ ପୁଅକୁ ନେଇ ଆଇଲୁନୁ ସାଙ୍ଗରେ ପାଣି କୋଉଟା ଆସିବ ସବୁ ଯାକ ବଞ୍ଚିଛ ଥୋ କହୁନ କହୁଛି ପାଣି କୋଉଟା ଆସିବ ହବନି ର ଆଉ କଣ ଏଇଟା ଉଠେଇ ମୁଁ ଉଠେଇ ମାନ ସାହି ଦେଇଥିଲା ଉଠେଇବାକୁ ଏଇଟା ଏଇଟା ବା ହାତ କଣ ହେଇଯାଏ ଉଠେଇଲା ବେଳକୁ ଏମିତି ସିଧା ଏମିତି ଗୋଟେ ଉଠେଇବନି ଏମିତି ବଙ୍କେଇକି ଏମିତି ତଳେ ପଶିବ ତାପରେ ସାଇଡ୍ ଉଠିବ ଜହ୍ଲା ଛୁଆ ଗୁରା ଆଉଛନ୍ତି ଖାଲି ଛୋଟ ମାଛ ଗୁରା ନଉନା ଚାଲ ଆଗକୁ ଯିବା ଯେଉଁ ମାଛ ଧରା ହେଉଛି
ଭାଇ ଯା ମାଛ ଧରକୁ ଯା ହେଇଗଲା ଆସି ଛୋଟ ହେଇଯାଉଛି ତ ଆପଣ ସେମିତି କହିବେ କୋଉଠୁ ମାଛ ନେବେ 100 ଟଙ୍କାରେ କରିଦେଉଛି ଆପଣଙ୍କର ଅଧ କିଲୋ କରିଦିଅ ଜଣେ ଶହେ ଟଙ୍କାରେ କରିଦେବି ଫୋନ୍ ପେ ତ କରିବି ନା କିଛି ଅସୁବିଧା ନାହିଁ